ମ୍ୟାଡାମ୍ ଚାଲିଲେ ବୋଲବୋ ମାନେ ମୁଁ ନିଜକୁ କହୁଛି ଟାଇଟଲ୍ ଦେ ଯେ ସୋମାଲିନ ଚାଲିଲେ ବୋଲବୋ ନା ନା ଏଟା କହିଦେଲେ ଆଚ୍ଛା ଓ ମାଇ ଗଡ୍ ଖରାଟା ବୁଝୁର ଟାଣୋ ଆକ୍ଚୁଆଲି ଆଙ୍କର ଏମିତି ଆଜି ସେ ବାହାର ଯେ ବୋଲବମ ଯିବେ ଆକ୍ଚୁଆଲି ବୋଲବମ ବାହାରଛି କଣ ବର୍ଷାର କିଛି ନା ନାହିଁ ଆଜ ଏଇଟା ତ ଶେଷ ପାଳି ମୋର ଆକ୍ଚୁଆଲି ଯିବାର କିଛି ପ୍ଲାନ ନଥିଲା ମାନେ ମୁଁ ଯାଏ ସବୁ ବର୍ଷ ଆଜ ୟୁ ଅଲ୍ ନୋ ମୁଁ ଆଗରୁ କହିଛି ବହୁତ ଥର ଦିସ୍ ଟାଇମ୍ ମୋତେ କିଛି ପ୍ଲାନ ନଥିଲା ଇଏ ମୋତେ ଖାଲି ରୋକଠୋକ କରୁଥିଲେ ନାଇଁ ତମେ ଯାଇପାରିବନି ବଟ୍ ହଁ ଭଗବାନଙ୍କର ଗୋଟେ ବୁଲାବା ଥାଏ ନା ତ ସେଇଟା ଭଗବାନ ଡାକିଛନ୍ତି ମାନେ ସିଓର ଯିବି ତ ସେଇଥିପାଇଁ କି ମୁଁ ବାହାରୁଛି ମାନେ ପ୍ଲାନ ହେଲାଣି ସପ୍ତାହେ ତଳେ ଆଜି ତ ଯାଉଛି ମୁଁ ବହୁତ ଖୁସି ଅଛି ମୋତେ ଖାଲି ଏତିକି ଡର ତିନି ବର୍ଷ ମାନେ ଯୋଉ ଦୁଇ ବର୍ଷ କରୋନା ଟାଇମ୍ ସେଇ ପରେ ମୁଁ ଚାଲିବି ଆଉ ତାପରେ ତମେ ଯୋଉ ରିକଭର କରୁଛ ରିସେଣ୍ଟଲି ଯୋଉ ଦେହ ଖରାପରୁ ତାପରେ ତମେ ଯୋଉ ନିଷ୍ପତ୍ତିଟା ନେଲ ମୁଁ ଜମା ବି ଖୁସି ହଁ ମୋ ପାଇଁ ଖୁସି ହେଇଯାଅ ଦୁଃଖ କରନି ମୁଁ ପୁଣି ଭଲରେ ଚାଲିପାରିବିନି ଖୁସି ବା ଖୁସି ଖୁସି କହିବ ନା ଆଉ ଯା ବୋଲି ଭଲରେ ଭଲରେ ଯା ଭଲରେ ପାଣିଡାଳିକି ଆ ସବୁ ଖୁସିରେ କହିବା କଥା ଖୁସି ମନରେ ଖୁସି ଜିନିଷ ହବ ନା ନାଇଁ ସେସବୁ ଜିନିଷ ଅଛି ଠିକ ଅଛି ଯେ ତମ ଦେହଟା ଖରାପ ହବ ସେଇଟା ମୋର ଟେନସନ ନା ନା ମୋ ଦେହ ଖରାପ ହେଲେ ତମେ ଅଛ ଚାଲ ପହଞ୍ଚି ଯାଏ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି ଜଲ୍ଦି ଜଲ୍ଦି ଶୁଣୁ ବାହାରିଛନ୍ତି ବୋଲବମ ମାନେ ଦି ଜଣ ମିଶିକି ବଡ ବଡ ଷ୍ଟେପ ପକେଇବ ହେଲା ଆଉ କିଛି ନୁହେଁ ସିଏ ପହଞ୍ଚିଲା ବେଳକୁ ଇଏ ନରାଜ ପାଖରେ ହେଇଥିବ ହେଲା ତମେ ସେଠି ପହଞ୍ଚିବ ଇଏ ନରାଜ ପାଖରେ ଅଟକି ଥିବ ମାନେ ବାହାରିଛନ୍ତି ପୁରା ସବୁ ମୁଁ ପଛେ ପଛେ ଧରିକି ଏଇଟା ଜିନିଷ ତାଙ୍କର ତାଙ୍କୁ ଟିକେ ହେଲ୍ପ କରିଦେଉଛି ଆଉ ସେମାନେ ଯିବେ ବାହାରି ଯିବେ ଏଠୁ ପାଣି ଏଠୁ ଉଠେଇବେ ପୂଜା ପୂଜା କ'ଣ କରିବେ କାଦୁଅ ପଦୁଅ ସବୁ ଉଠେଇକି ନେଇଛନ୍ତି ସେମାନେ ତ ସେତିକି ହେଲା ପରେ ଏ କାଦୁଅରେ କିଏ ବସିବ ଏ ଭଗବାନ ଚାଲ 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 ତମେ ଚାଲ ତମେ ଚାଲ ମୁଁ ବୁଲିକି ଯିବି ଆଉ ପଡ଼ିବ ଦେଖିକି ଯାଇଛନ୍ତି ବୁଡ ପକେଇବେ ବୋଧେ ସେ ବୁଡ଼ିଯିବ ଆମ ଗ୍ରହ ଗୋଟା କହିଲେ ଆମ ଗ୍ରହ ଗୋଟା କହିଲା
তাকে ধরতে হাতটাও ধরতে হাতটাও ধর হলো চলিও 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 হচ্ছে হচ্ছে আউতরে আউতরে হলো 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 ଚପା ହେଇଥିଲା ପତ୍ର ଦିଆ ହେଉଛି ତାପରେ ନଡ଼ିଆ ଏମିତି ଗୋଡ଼ା ହେଇକି ଥୁଆ ହେବ ବାଉଁଜିରେ କଳସ ଦେଇକି ବନ୍ଧା ହେଲା ଟେକି ଟେକି ଧର ହଁ ସେ ଜୋର ସେ ଠିକ ତ ସାଇଜ କରି ଥୁଅ ଖାଲି ଟିକେ ଖାଲି ତାକୁ ଆଡଜଷ୍ଟ କରିଦିଅ ଏ ସିଧା ରହିଗଲା ତଳେ କେଉଁଥିରେ ଗୋଟେ ବାନ୍ଧିଦିଅ ଏତେବେଳୁ ଏମିତି ହେଲାଣି କିଏ କହିଥିଲା ମୋ ସ୍ତ୍ରୀକୁ ଉସ୍କେଇବା ପାଇଁ ମୁଁ ମନା କରିଲି ଦିନ ହଁ ନା ଥରେ ନାହିଁ ମତେ ପୁରା ରାଣ ବାଣ ପକେଇ ମୁଁ ମନା କରିଛି ସେ ତ ମୁଁ ତାକୁ ବୁଝାଇ ଦେଇଥିଲି ଚୁପଚାପ ବସିଥିଲା ଘରେ କିଛି ଇଚ୍ଛା କରୁନଥିଲା ପୁରା ତାକୁ ପୁରା ନିଆଁ ଲଗେଇଦେଲେ ପୁରା କଣ ଗୋଟେ ସାଇଡ୍ ରେ ଦିଟା ନଡ଼ିଆ ଏମିତି ଷ୍ଟାଇଲ ରେ ବନ୍ଧା ହବ କେତେବେଳେ ଓ ଭାଇ ନୂଆ ଜିନିଷ ଏ ତମ ତଳ ଯୋଉ କଳସ ନୁହେଁ ବଙ୍କା ରହୁଛି ତାକୁ ସିଧା କରିବ ହେଲା
ଆଉ ଗୋଟେ ଗଣ୍ଠି ପକାଇ ଦେ ସେଠି ପଟଟା ବି ବନ୍ଧା ହେଇଗଲା, ଗୋଟେ ସେଟ୍ ତ ବନ୍ଧା ହେଇଥିଲା, ଏପଟେ ବି ବନ୍ଧା ହେଇଗଲା, ଏଇଟା ହେଇଗଲା ତାପରେ ବାହାରିବି ଆଉ। ଏଇଟା ହେଇଗଲା ପରେ ସାଙ୍ଗେ ସାଙ୍ଗେ ଚାଲିବ ନା କ'ଣ? ହଁ ଏବେ ରେଡ଼ି ହେଇଗଲା ଆମର ବାଉଙ୍ଗି। ମ୍ୟାଡ଼ାମ୍ ଗଲେ ଫେର ବୁଡ଼ ମାରିବାକୁ ଆମର ବାଉଙ୍ଗି ଧରିକି, ଆଉ ଲିକୁ ଆମର ବ୍ୟାଗ୍ରେ ଆଡ଼ଜଷ୍ଟ କରିଦେଲା ଆଉ। ମଡ଼ର୍ନ ଆଉ ମଡ଼ର୍ନ ଛୁଆଟା ଆଉ ଗଲେ ଏବେ ବୁଡ଼ ମାରିବେ ଏଠି। ହଲୁଛି, ବହୁତ ହଲୁଛି ତମର ଇଏଟା, ଆସ୍ତେ ବାଜି ପଛରେ ଯିବ, ଆସିଲେ ବାଜିଯିବ। ଟିକେ ବଙ୍କା ହେଇଯାଇଥିଲା, ସିଧା କରିଦେଲେ ହେଲା। ଚାଲ ଏବେ କ'ଣ ସିଧା ବାହାରିବ ଏଇଠୁ? ଆଉ ଏଇଟା ମୁଁ ପସାଇ ଦେଉଛି ତାହେଲେ ତମକୁ। ବୁଲା ସରିଗଲା ଏଇଠି ମାନଙ୍କର, ଏବେ ବାହାରିବେ ଏଇଠୁ। ଖୁସି ଭିତରୁ ପୁରା ଖୁସିଟା ବାହାରୁଛି, ଗୁଦୁ ଗୁଦୁ ହେଇକି ଆସ୍ତେ ଆସ୍ତେ ବହୁତ ଜୋର ତମର ଇଏ ହେଲାଣି। ଶୁଣ, କାନ୍ଧରେ ଯୋଉ ଗାମୁଛା ଦେଇକି ଦିଅ, ନହେଲେ ଫୁଟକା ହେଇଯିବ ପୁରା। ସିଗଲେ ମାନେ କାଦୁଅରେ ବସିକି ଆସୁଛନ୍ତି। ରେଡି ଆଉ କ'ଣ, ମୁଁ ମନା କରିଥିଲି। ହଉ ହଉ ଚାଲିଲେ ଏମାନେ ବାଉଙ୍ଗି ଧରିକି। ବୋଲବମ୍ ବୋଲବମ୍ ସେମାନେ ଚାଲିଲେ ଏବେ, କାରଣ ଟ୍ରାଫିକ୍ ତ ଅଟକେଇ ଦେଇଛି ଆମମାନଙ୍କୁ ମାନେ ଗାଡ଼ିକୁ। ଏମାନେ ଆଗେ ଯିବେ ଆଉ, ତାଙ୍କୁ ଆଗେ ଛଡ଼ା ହେଉଛି ଆଉ। ସେ ଆଗରୁ ଚାଲିଲେ ତ ସେ ଏବେ ଯିବେ, ମୁଁ ମୋର ପଳେଇବି ଆଉ। ଏଇଠି ଏମାନେ ଚାଲି ଚାଲି ଯାଉଛନ୍ତି। ହଉ ଭାଇ, ସବୁ ତାଙ୍କୁ ଛାଡ଼ି ଦେଇକି ମୁଁ ବାହାରି ଆସିଲି, ଅନ୍ଧାର ହେଇଗଲାଣି। ତ ଏମାନେ ଏବେ ଯିବେ ସିଦ୍ଧେଶ୍ୱର। ତ କେତେ ଟାଇମ୍ ଲାଗିବ ମୁଁ ଜାଣିନି, ବଟ୍ ରାତିରେ ଆସିକି ସେମାନଙ୍କୁ ପିକ୍ କରିବି। କାମ ସରିଲେ ସେମାନେ ପାଣି ଢାଳି ସାରିବେ ନା, ପାଣି ଢାଳି ସାରିଲା ପରେ ତମେ ପିକ୍ କରିବାକୁ ଆସିବାକୁ ପଡ଼ିବ। ସୋ ଦେଖାଯାଉ। Thank you.
देखिले तो समस्ते मैंने मुझे डालाटे आसती सी के सारा सब्सक्राइबर्स थे आते सारा शिवभक्त भी थे बहुत भल पाया देखते मत बहुत मत समे कह मैडम आप बहुत फ्रेंडली जना पड़ानी आम पाखे मैं अंधार होता ना मैंने से मुह देखा ना जो बाहर को आसला मुह देखा तो जापारे से बाकी बहुत कष्ट मत जमी मो वॉइस भी जान पड़े पूरा टायर्ड पूरा पूरा लिटरली टायर्ड एबाला भोर 5:25 आम जल्दी जाके आज एक्चुअली जल्दी पकईक आस मैंने आम कौन डे टू डे लाइफ चलवाटा आम रोनी कि मोर जिमिंग भी रोनी ना जहा स्कूटी कि कार या चलटा अभ्यास नहीं तो मोर पूरा अंटारू तल उपर जाए धरीदी तापर को ये कांध दीटा ना कहीं बाहुंगी लदी लदी हाँ मानते पूरा तथा रास्त लगुला अदा बाटर मुझे चलहबनी चलहबनी फिर भी भगवान टाणी नहीं गले कहले ना आसचु मैंने फेरी यार ना चल थैंक यू कम को थैंक यू कहली भाव खाऊन वेलकम कि माय प्लीज स्माइल सो जाना पड़ी होतो तुम यार छुरे गए पापा फॉर्मेलिटी तो दरकार नहीं मो एक्सप्रेशन स्माइल लो तुम जान दो तो हम कहीं हंसी तुम ए तुम्हारे स्माइल पे चमन प्रास है ना गोटे भजन गई दूसरी आ सब एनर्जेटिक कथा मत तो मैंने अपलोड ही कर पारे बिकज मैंने करी हब मोर भजन टा सब भल जिन गोटे एक्चुअली कहे मुझे टी छोट ग्लिम्पेज ही अपलोड कर देवी आप देखीदे या फिर मान कहना मु आज बहुत वर्ष पर लाइफ रु बैक टू होती मोर 10th क्लास पर्यंत जो टाइम पीरियड थिला माने 10th पर आज प्रथम थर पाई कि मुझे स्टेज रे बस कि भजन गाइली आगुरु मुझे बुले बुले मैंने आम तो गीत शिखुल जैंकलीन मु आमर भाई सत्य प्रकाश आम समस्ते बुले बुले कि मानने कौन हाँ काउडी टाइम हो ना आम शिवरात्रि हो या फिर जगन्नाथ फेस्टिवल हो एमती सब सब जगह से भजन समारोह आम जा गाँ छोट बलू बहुत बढ़िया लगे से मैं से गोटे था कि आपण मानी कौन या भजन में खुशी है कि ये टाँचा देखते से जो जिन आज पूरा मैंने मुझे गीत गायली मैंने से नरेश पाखे क्या पड़ा तो सही गीत गायली आठ जे भाई खुशी है कि 5 टाँग दे मतलब मत पूरा लिटरली
से टाइम मन पड़ेगा बहुत खुशी लगला जे इतने दिन पर भजन गायकी मैंने मुझे दिल खोल के गाई बहुत भल लगला मत एक्चुअली आज ट्रिपटा मतलब बहुत भल लगे मैं आज जो काउड़ी नहीं गली मतलब बहुत भल लगे सो मुझे एक्सपीरियंस बस सेयर कर टायर्ड फेस बाकी एनर्जेटिक अच्छे हाँ सोमाल दिन पर ही रहेगा बाकी हाँ घर को गला फ्यूज उड़ी जा देह हाथ धरिकी पड़ी बाबू को रात बारटा साढ़े बारटा मन पड़ेगा खूब स्प्रे फ्रे मेडिसिन मेडिसिन रात बारटा मेडिकल छोड़ा बंद कर टायर्ड फेस आ देखनी बहुत गंधिया देखा तो चल मुझे ब्लॉग एंड कर आज ब्लॉग टे के लगे आपने शेयर करेंगे कमेंट्स बहुत सारा भल पाइबा देदेवे मत चल ये ब्लॉग एंड कर बाय बाय टेक केयर लेट्स अप लव।